হ্যালো ডিওর স্টুডেন্ট, ওয়েলকাম টু কেএসএম টিউটোরিয়াল। আমি আজি ডিসকস করিবা সপ্তম শ্রেণী বিজ্ঞান বহির দ্বিতীয় অধ্যায় ভৌতিক ও রাসায়নিক পরিবর্তন। ভৌতিক রাসায়নিক পরিবর্তন, ভৌতিক পরিবর্তন, রাসায়নিক পরিবর্তন মানে হচ্ছে কি? সব পদার্থর পরিবর্তন, পদার্থর পরিবর্তন। তো পদার্থর পরিবর্তন সাধারণত দুই প্রকারর, গোটে হচ্ছে ভৌতিক পরিবর্তন, অন্যটি হচ্ছে রাসায়নিক পরিবর্তন। বুঝিগেলা? গোটে হচ্ছে ভৌতিক পরিবর্তন, অন্যটি হচ্ছে রাসায়নিক পরিবর্তন। তো ভৌতিক পরিবর্তন কইলে আমি কোন বুঝবা না, ভৌতিক পরিবর্তন হচ্ছে যেগুড়িক অস্থায়ী, লেখাই দেখো, যেগুড়িক অস্থায়ী এবং প্রত্যাবর্তী, সেগুলি ভৌতিক পরিবর্তন কুহযায়। প্রত্যাবর্তী মানে কিছু, প্রত্যাবর্তী মানে কোন না, যেগুড়িক মানে পুনি আউথরে নিজের অবস্থাকে ফেরি আসু, মানে পরিবর্তন পুনি পূর্বাবস্থা ফেরি আসবে, যে অবস্থার যাইথিব পুনি সেই অবস্থাকে ফেরি আসবে, কুহযিব প্রত্যাবর্তী। বুঝিগেলা? অপ্রত্যাবর্তী মানে কিছু, সে ফেরি আসব না, যাইথিব কিন্তু তার পূর্ব অবস্থাকে ফেরি আসিপারব না। বুঝিগেলা? সেটা হচ্ছে অপ্রত্যাবর্তী, প্রত্যাবর্তী। তো আমি ভৌতিক পরিবর্তন মানে কোন জানলে না, যেগুড়িক অস্থায়ী ও প্রত্যাবর্তী, যেগুড়িক অস্থায়ী ও প্রত্যাবর্তী সেগুলিকে কুহচি ভৌতিক পরিবর্তন। রাসায়নিক পরিবর্তন, রাসায়নিক পরিবর্তন হচ্ছে যেগুড়িক স্থায়ী আউ অপ্রত্যাবর্তী, স্থায়ী এবং অপ্রত্যাবর্তী সেগুলি রাসায়নিক পরিবর্তন কুহযায়। আর ভৌতিক পরিবর্তন যেগুড়িক অস্থায়ী এবং প্রত্যাবর্তী, অস্থায়ী এবং অপ্রত্যাবর্তী, অস্থায়ী এবং প্রত্যাবর্তী। বুঝিগেলা? অস্থায়ী এবং প্রত্যাবর্তী হলে সেগুলি ভৌতিক পরিবর্তন কুহযায়, আর স্থায়ী এবং অপ্রত্যাবর্তী হলে সেগুলি রাসায়নিক পরিবর্তন কুহযায়। তো ভৌতিক পরিবর্তন উদাহরণ দুটো নেবা, ভৌতিক পরিবর্তন মানে যে দেখবা, ভৌতিক পরিবর্তন হচ্ছে মু কোন কইলি ঠিক হচ্ছে, সেখানে অস্থায়ী এবং প্রত্যাবর্তী পুনি নিজের অবস্থাকে ফেরি আসবে। দেখো, চিনি কু জলরে দ্রবীভূত করি শরবত প্রস্তুত করবা, এটা হচ্ছে ভৌতিক পরিবর্তন। কেমতি? চিনিটাকে যেতবে আমি জলরে দ্রবীভূত করে দেবা, তারপরে শরবত করবা, পুনি দেখো সেই চিনি পানিটাকে যদি আমি গরম করবা, তো কোন হব, জলটা বাষ্পে পরিণত হয়ে যাব, চিনিটা রয়েছে, তো সেটা আম ভৌতিক পরিবর্তন মানে পুনি চিনিটা তার পূর্ব অবস্থা, নিজ অবস্থাকে যাই সে অবস্থাকে ফেরি আসলা। সেমনি দেখো, জলকু উত্তপ্ত করি বাম্ফ করিবা, তার মানে কিছু, জলটাকে যেতে তার মানে কোন না, জলটাকে যেতে উত্তপ্ত করি বাম্ফ করিবা, জলটাকে যদি উত্তপ্ত করে সে বাম্প বাষ্প হয়ে যাবে, বাষ্প হলে মনে কর, মনে করা যাও যে মনে কর যেটি জল রখি ধর ঢাঙ্কি মানে ঢাঙ্কুনি দিকে সে মনে কর ঢঙ্কি দিয়ে, তো জল যেতবে গরম করবো সে জলটা যাই সে ঢাঙ্কুনি লাগি রহব, যেতবে থা করে দেবা সে কোন হব, সে জলটা যে লাগি রইথিব সেটা বাষ্প আকারে সেটা পড়িযিব, পড়িগলা মানে জল হয়েযিব, তো জলকু উত্তপ্ত কলে সে বাম্ফ হব, বাম্ফটাকে পুনি থা কলে সে কোন হব, জল হব। তারপরে কিছু খন্ডে কাঠি কু ভাঙ্গি দুই খন্ড করিবা, কাঠিটাকে ভাঙ্গি দেবা পুনি তারপরে সেটাকে বাঁধি দেবা কিংবা অঠা দিকে জয়েন্ট করে দেলে পুনি সে নিজের কাঠি, সেই কাঠিটা হয়ে যাব, তাহলে পূর্ব অবস্থাকে সে ফেরি আসলা। দুইটি কাগজকু অঠা দিয়ে জখিবা, মানে কিছু কাগজটা দুইটা কাগজকু নেবা, তারপরে অঠাটা দেবা, তারপরে অঠা দিকে জখিবা, অঠা দিয়ে দেবা, তারপরে পুনি চাইবা আমি যদি ওঠাটাকে খুলে দিই দুইটা কাগজকে সেপারেট বি করে পারবা। তো তার মানে কি, যৌঠি যৌ তার মানে, তার মানে সে পুনি তার পূর্ব অবস্থাকে কোন পড়লা, ফেরি এসে পারলা কাগজটা, কাগজ দুইটি কাগজ ওঠা দিয়ে রখিবা, পুনি চাইবা যদি আমি কোনো ওঠা দুটা যদি খুলে দেবা দুইটা কাগজকে সেপারেট করে পারবা, তার মানে তার যে অবস্থা ছিল সেই অবস্থাকে ফেরি আসলা। এটা তেমন ইয়ে হচ্ছে ভৌতিক পরিবর্তন। দেখো, রাসায়নিক পরিবর্তন মানে দেখো, রাসায়নিক পরিবর্তন হচ্ছে যেউ পরিবর্তন গুড়িক স্থায়ী এবং অপ্রত্যাবর্তী মানে ফেরি আসি পারবনি। দেখো, কইছি উদাহরণ দিচ্ছি, কাঠ, রন্ধন গ্যাস ইত্যাদি সব প্রকার দহন। কাঠটাকে আমি ধর জ্বলাই দেবা, সে তো অঙ্গার পাউঁশ হয়ে যাব, সে পুনি ওথে কাঠ হয়ে পারবো, কেই পারবো না। সে দেখো ইন্ধন গ্যাসটাকে, ইন্ধন গ্যাসটাকে আমি জ্বলাই দেবা, গ্যাস সরি যাচ্ছি, আউ থেকে সে গ্যাসটাকে জ্বলাই সারা পরে সে নিয়াটা পুনি ওথে গ্যাস করে পাবা, কি পাবো না, সে তার অবস্থাকে ফেরি আসি পারলা কি আসি পারলা না। আমি দেখো, লোহারে কলঙ্কি লাগবা, তো লোহাটাকে আমি লোহা ভালো লোহাটা আছে দেখো, ধরো আমি বাহারে পকাই দেবা, সে অম্লজান সংস্পর্শ হোক সংস্পর্শে আসু কিংবা আসিকি সেটা কোন লোহারে কলঙ্কি লাগবে, এটা কি গোটা মৃদু দহন, মৃদু দহন মানে ধীরে ধীরে হব দহন।
ହେଲା। ତ ଯଦି କଳଙ୍କି ଲାଗି ଧର ବାୟୁ ସ୍ପର୍ଶ ହଉ ପାଣି ବାଜିକରି ସେଥିରେ କଳଙ୍କି ଲାଗିଲା, କଳଙ୍କି ଲୁହାଟାକୁ ଆମେ ଭଲ ଲୁହା କରିପାରିବା କି? କରିପାରିବା ନାହିଁ। ତେଣୁ ଲୁହାରୁ ମାନେ ଲୁହାଟା ମାନେ କଳଙ୍କି ଲାଗିଯିବ, କଳଙ୍କି ଲାଗିଲା ପରେ ଆମେ ସେ ଲୁହାଟାକୁ ପୁନର୍ବାର ଭଲ ଲୁହା କରିପାରିବା ନାହିଁ। ତେଣୁ ସେଟା ହବ ଗୋଟେ ମାନେ ତାର ଅବସ୍ଥାକୁ ପୂର୍ବ ଅବସ୍ଥାକୁ ଫେରି ଆସି ପାରିଲା ନାହିଁ, ତେଣୁ ସିଏ ହବ ରାସାୟନିକ ପରିବର୍ତ୍ତନ। କ୍ଷୀରରୁ ଛେନା ହବା, ଛେନାରୁ କ୍ଷୀର ହବ କି? ନାହିଁ। ତେଣୁ ସିଏ ବି ହବ ରାସାୟନିକ ପରିବର୍ତ୍ତନ। ତେଣୁ କୋଉଟା ଭୌତିକ ପରିବର୍ତ୍ତନ ଜାଣିଲ ନା? ଚିନିରେ ଚିନିକୁ ଜଳରେ ଦ୍ରବୀଭୂତ କରି ସର୍ବପ୍ରସ୍ତୁତ କରିବା, ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଦୁଇଟି କାଗଜକୁ ଅଠା ଦେଇ ଜଖିବା, ଇତ୍ୟାଦି ହେଉଛି ଗୋଟେ ଗୋଟେ ଭୌତିକ ପରିବର୍ତ୍ତନ। କିନ୍ତୁ ରାସାୟନିକ ପରିବର୍ତ୍ତନ ଇନ୍ଧନ ଗ୍ୟାସ କାଠ ଇତ୍ୟାଦି ସବୁ ପ୍ରକାର ଇନ୍ଧନର ଦହନ, ଲୁହାରେ କଳଙ୍କି ଲାଗିବା, କ୍ଷୀରରୁ ଛେନା ହେବା, ସବୁ ରାସାୟନିକ ପରିବର୍ତ୍ତନ। ଦେଖ ଏଠି ଗୋଟେ ମନେ ରଖିଥିବ ନା, ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ, ହେଲା, ତାର ଭୌତିକ ଧର୍ମର ହିଁ ପରିବର୍ତ୍ତନ ଘଟିବ, କିନ୍ତୁ ନୂତନ ପଦାର୍ଥ ଉତ୍ପନ୍ନ ହେବ ନାହିଁ, ହେଲା। ଭୌତିକ ପରିବର୍ତ୍ତନରେ କି ହବ ନା, ନିଜର ଭୌତିକ ଧର୍ମର ହିଁ ପରିବର୍ତ୍ତନ ଘଟିବ ଏବଂ ନୂତନ ପଦାର୍ଥ ଉତ୍ପନ୍ନ ହେବ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥର ଉଭୟ ଭୌତିକ ଆଉ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ବୁଝିହେଲା? ଭୌତିକ ଧର୍ମ ଭୌତିକ ପରିବର୍ତ୍ତନ କ'ଣ ହେବ ନା, ଭୌତିକ ପରିବର୍ତ୍ତନରେ ପଦାର୍ଥର ଭୌତିକ ଧର୍ମର ହିଁ ପରିବର୍ତ୍ତନ ଘଟିବ, ଆଉ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେବ ନାହିଁ। ସେ ଯେଉଁ ପଦାର୍ଥଟା ଥିବ ସେଇ ଅବସ୍ଥାରୁ ପୁନର୍ବାର ସେ ଅବସ୍ଥାକୁ ଫେରି ଆସିବ, ନୂତନ ପଦାର୍ଥ କିଛି ଉତ୍ପନ୍ନ ହବ କି? କିନ୍ତୁ ରାସାୟନିକ ପରିବର୍ତ୍ତନ ଦେଖ, ଲୁହାଡା ସେ କଳଙ୍କି ଲଗା ଲୁହା ହେଇଗଲା ନା ନାହିଁ? ତେଣୁ ସିଏ ସେଟା ହଉଛି ନୂଆ ପଦାର୍ଥ ହେଇଗଲା, ନୂତନ ପଦାର୍ଥ ଉତ୍ପନ୍ନ ହେଇଗଲା। ରାସାୟନିକ ପରିବର୍ତ୍ତନ ବେଳେ ଉଭୟ ଭୌତିକ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। କ୍ଷୀରରୁ ଛେନା ହେବା, କ୍ଷୀର ଗୋଟେ ଥିଲା ଛେନା ହେଲା, ତେଣୁ ଇଏ ଗୋଟେ କି ହବ, ରାସାୟନିକ ପରିବର୍ତ୍ତନ ନୂତନ ପଦାର୍ଥ ଉତ୍ପନ୍ନ ହେଲା ନା ନାହିଁ? ବୁଝିହେଲା? ଏଇଠି ଦେଖ ଗୋଟେ ଅଛି ପଦାର୍ଥ ଆଉ ହଉଛି ପରିବର୍ତ୍ତିତ ଅବସ୍ଥା। ଦେଖ ଲୁହାଟା ସରି ଜଳଟା ଜଳଟା ହଉଛି ଜଳଟା ଗୋଟେ ପଦାର୍ଥ, ସେଟା ବାମ୍ଫରେ ପରିଣତ ପରିବର୍ତ୍ତିତ ଅବସ୍ଥା କେତେ ହେଲା, ବାମ୍ଫ ହେଲା, ବାମ୍ଫ ହେଲା। ଯଦି ବାମ୍ଫଟାକୁ ପୁଣି ଥଣ୍ଡା କରିଦେବା ତ ସିଏ କି ହେବ, ପୁଣି ଜଳ ହେଇଯିବ ନା ନାହିଁ? ବୁଝିଲା ନା ନାହିଁ? ତେଣୁ ଇଏ ହବ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଦେଖ ଲୁହା କଣ୍ଟାଟା ଯେତେବେଳେ ତାକୁ ଆମେ ପରିବର୍ତ୍ତିତ ଅବସ୍ଥା କ'ଣ ହେଲା, କଳଙ୍କି ଲଗା ଲୁହା କଣ୍ଟା ହେଲା। କିନ୍ତୁ କଳଙ୍କି ଲଗା ଲୁହା କଣ୍ଟାଟା ଲୁହା କଣ୍ଟା ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଇଏ ହବ ରାସାୟନିକ ପରିବର୍ତ୍ତନ। ଏବେ ଆମେ ଦେଖ ଭୌତିକ ଆଉ ରାସାୟନିକ ପରିବର୍ତ୍ତନର କିଛି ଉଦାହରଣ ଗୁଡ଼ାକ ନେଇକି ଡିସ୍କସ୍ କରିବା, କେମିତି କ'ଣ ହେଉଛି। ଦେଖ କୋଉ ଗୁଡ଼ା ତୁମେ ଜାଣିପାରିବ ହେଲେ ଡିଟେଲ ଜାଣିପାରିବ, କୋଉ ଗୁଡ଼ା ଭୌତିକ ପରିବର୍ତ୍ତନ ଆଉ କୋଉ ଗୁଡ଼ିକ ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଦେଖ ଭୌତିକ ପରିବର୍ତ୍ତନରେ ଗୋଟେ ଦେଖ ଅଛି, ଭୌତିକ ପରିବର୍ତ୍ତନ ଦେଖ ଭୌତିକ ରାସାୟନିକ ଏଠାରେ ଦିଆଯାଇଥିବା ପରିବର୍ତ୍ତନ ମଧ୍ୟରୁ ଭୌତିକ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଅଲଗା କରି ସାରଣୀ ଦେଖ କି ଏଗୁଡ଼ାକ ଭୌତିକ ରାସାୟନିକ ପରିବର୍ତ୍ତନ ଲେଖବା। ଦେଖ ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ ହେବା, ବାଇଗଣଟାକୁ କାଟିକି ଯଦି ରଖିଦେବା ତାର ରଙ୍ଗ ହେଇଯିବ, ତାପରେ ପୁଣି ସେ ରଙ୍ଗଟା ପରିବର୍ତ୍ତନ ପୁଣି ହେବ କି? ମାନେ ବାଇଗଣଟାକୁ ଯଦି ପୁଣି ଆଉଥରେ ଆମେ ଏକଜୁଟ କରିଦେବା ତ ସେ ରଙ୍ଗଟା ତ ହେଇଯିବ, ସେ ଆଉଥରେ ରଙ୍ଗଟା ମିଶିଯିବ କି? ମାନେ ବାଇଗଣ ଯେଉଁ କଲର୍ଟା ଥିବ ସେଇ କଲର୍ ହେଇଯିବ କି? ହେବ ନାହିଁ। ତେଣୁ ଇଏ କ'ଣ ହେବ, ବାଇଗଣଟାକୁ ଯଦି ଆମେ କାଟିଦେଲେ ତାର ରଙ୍ଗ ପରିବର୍ତ୍ତନ ହେବ, ତା ମାନେ ଇଏ ଗୋଟେ ରାସାୟନିକ ପରିବର୍ତ୍ତନ। କ'ଣ ହେବ, ଇଏ ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଦେଖ ବାସି ପଖାଳ ଖଟା ଲାଗବା, ବାସି ପଖାଳ ଖଟା ଲାଗିଲେ ତାମାନେ ବାସି ପଖାଳଟା ଯଦି ଖଟା ଲାଗୁ, ପୁଣି ସେ ଖଟାଟା ସେ ବାସି ପଖାଳଟା ଖଟା ଲାଗୁଛି, ତାମାନେ ଭଲ ପଖାଳ ମାନେ ଖଟା ମାନେ ସେ ବାସି ପଖାଳ ଯେ ଖଟା ଲାଗୁଛି, ତାର ମାନେ ସେ ରାସାୟନିକ ପରିବର୍ତ୍ତନ ହେଇକି ସେ ଖଟା ଲାଗୁଛି, ହେଲା। ତାମାନେ ଖଟା ଲାଗୁଛି ମାନେ କିଛି ଅମ୍ଳ ରହୁଛି, ହେଲା, ତାମାନେ ସେ ରାସାୟନିକ ପରିବର୍ତ୍ତନ ହେଉଛି। ରାସାୟନିକ ପରିବର୍ତ୍ତନ ଖଟା ଲାଗୁଛି ବାସି ପଖାଳ, ସେ ଭଲ ଭଲ ଭାତ ହେଇପାରିବ କିଛି? ଖଟା ଯେଉଁ ଲାଗିଥିବ ଭାତରେ ଭଲ ହେଇପାରିବ ନାହିଁ, ତେଣୁ ତାର ପୁନର୍ବସ୍ଥାକୁ ଫେରି ଆସିପାରୁଛନ୍ତି, ତାର ମାନେ ଇଏ ବି ହବ ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଗୋଟିଏ ସରୁତାଳକୁ ବଙ୍କାଇ ଇଂରାଜୀ 8 ସଂଖ୍ୟା ତିଆରି କରିବା, ଦେଖ ଗୋଟେ ସରୁତାଳଟାକୁ ବଙ୍କାଇ ଦେବା, ଇଂରାଜୀ 8 ତିଆରି କରିବା, 8 ସଂଖ୍ୟା ତିଆରି କରିବା, ପୁଣି ସେ 8 ସଂଖ୍ୟାଟାକୁ ଯଦି ଆମେ ଖୋଲିଦେବା 8 ସଂଖ୍ୟାଟା ଯାଇକରି ସରୁ ତିଆରି କରିପାରିବା, ତାର ମାନେ ଇଏ ହବ ଭୌତିକ ପରିବର୍ତ୍ତନ। କି ହବ, ଭୌତିକ ପରିବର୍ତ୍ତନ। ବୁଝିହେଲା?
ସେମିତି ଦେଖ ସାଇକେଲ ଟ୍ୟୁବରେ ପମ୍ପ ଦେବା, ଧର ସାଇକେଲଟାରେ ଆମେ ଧର ପମ୍ପ ଦେଇଦେବା, ପମ୍ପ ଦେଇକିରି ସାଇକେଲ ଟ୍ୟୁବଟାରେ ପମ୍ପ ଦେବା, ପମ୍ପ ଦେଲା ମାନେ କି ହବ, ପୁଣି ଯେତେବେଳେ ଆମେ ପମ୍ପଟା ଖୋଲିଦେବା ପୁଣି ସେ ସାଇକେଲ ଟ୍ୟୁବ ହବ ନା ନାହିଁ, ତାର ମାନେ ତାର ପୂର୍ବାବସ୍ଥାକୁ ଫେରି ଆସିଲା, ତାର ମାନେ ଇଏ ହବ ବି ଭୌତିକ ପରିବର୍ତ୍ତନ, ବୁଝିହେଲା। ବାଣ ଫଟକା ଫୁଟି ଶବ୍ଦ ହବା, ଯଦି ବାଣଟାକୁ ଧର ବାଣ ଫଟକାଟାକୁ ଆମେ ଧର ନିଆଁ ଲଗେଇ ସବୁ ନିଆଁ ଲଗେଇ ଶବ୍ଦ ହବ, ଶବ୍ଦ ଯେତେବେଳେ ହବ ସେ ତ ଶବ୍ଦ ହେଇଗଲା ସରିଗଲା, ତାର ମାନେ ସେ ଶବ୍ଦ ହେଲା ପରେ ସେ ସେଟାକୁ ଆମେ ଆଉ ଥରେ ବାଣ ଫଟକା ତିଆରି କରିବା କି କରିପାରିବା ନାହିଁ, ତାର ମାନେ ଇଏ ହବ ରାସାୟନିକ ପରିବର୍ତ୍ତନ, ବୁଝିହେଲା। ସାଉଣ୍ଡ ବି ଫୁଟିଯିବ, ଫୁଟିଗଲା ମାନେ କି ହବ, ବାଣଟା ତ ଫୁଟି ସରିଯିବ ଆଉ ସେଟା ପୁଣି ଆଉ ଥରେ ପୂର୍ବ ଅବସ୍ଥାକୁ କେମିତି ଫେରି ଆସିବ, ଆସିପାରିବ ନାହିଁ, ତା ମାନେ ଏଟା ହବ ରାସାୟନିକ ପରିବର୍ତ୍ତନ, ବୁଝିହେଲା। ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା, ଚକ୍ ଗୁଣ୍ଡ ଅଛି ଧର ସେ ଚକ୍ ଖଡ଼ି ତିଆରି କରିବା, ପୁଣି ଧର ସେ ଚକ୍ ଖଡ଼ିଟାକୁ ଆମେ ପୁଣି ଖଣ୍ଡ ବିଖଣ୍ଡିତ କରିଦେବା, ହେଲେ ପୁଣି ଚକ୍ ଗୁଣ୍ଡ ହେଇଯିବ ନା ନାହିଁ, ଚକ୍ ଗୁଣ୍ଡ ହେଇଯିବ, ତେଣୁ ଇଏ ହବ ରାସାୟନିକ, ଇଏ ହବ ଭୌତିକ ପରିବର୍ତ୍ତନ। ଦେଖ ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା, ପୁଣି ଚକ୍ ଖଡ଼ିଟାକୁ ଚକ୍ ଖଡ଼ିଟାକୁ ଭାଙ୍ଗିଦେଲେ ଚକ୍ ଗୁଣ୍ଡ ହବ ନା ନାହିଁ, ଚକ୍ ଗୁଣ୍ଡ ହେଇଯିବ, ତେଣୁ ଇଏ ହବ କି ଭୌତିକ ପରିବର୍ତ୍ତନ, କାରଣ ସେ ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥାକୁ ଫେରି ଆସିଲା, ବୁଝି ହେଉଛି କି? ବୁଝିହେଲା। ତାପରେ ଦେଖ ଆମେ ଇନା ଆଲୋଚନା କରିବା ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶା। ଦେଖ ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ କହିଲେ ଆମେ ତ କହିଛେ ଟିକେ ନା ଏଗୁଡ଼ିକ ଭୌତିକ ପରିବର୍ତ୍ତନ ମାନେ କି କହିଲେ ଟିକେ ଆଗରୁ, ନା ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ଆଉ କି ହେବ ନା ଭୌତିକ ପରିବର୍ତ୍ତନରେ କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିବ, ଆଉ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେବ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ କି ହେଉଛି, ରାସାୟନିକ ପରିବର୍ତ୍ତନ ହେଉଛି ସ୍ଥାୟୀ ଓ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ହେଲେ କ'ଣ ହବ ନା ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥର ଉଭୟ ଭୌତିକ ଆଉ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହେବ। ଆଉ ଭୌତିକ ପଦାର୍ଥ ଭୌତିକ ପରିବର୍ତ୍ତନ ତ ଉଦାହରଣ କହିଦେଲି ଟିକେ ଆଗରୁ, ରାସାୟନିକ ପଦାର୍ଥ ପରିବର୍ତ୍ତନ ବି ଏକ ଉଦାହରଣ କହିଦେଲି, ସେଗୁଡ଼ାକ ବି ଭୌତିକ ରାସାୟନିକ ପରିବର୍ତ୍ତନ ଲେଖିଦେବ। ଦେଖ ଭୌତିକ ପରିବର୍ତ୍ତନ ହେଉଛି, ଦେଖ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ନାହିଁ। ଦେଖ କେମିତି ନୂତନ ପଦାର୍ଥ ଉତ୍ପନ୍ନ ହବ, ଇଏ ତ ଯେ ତାର ଇଏ ପରା ପ୍ରତ୍ୟାବର୍ତ୍ତୀ, ଯେଉଁଠି ଯେଉଁ ଅବସ୍ଥାରେ ଯାଇଥିବ ସେ ଅବସ୍ଥାକୁ ପୁଣି ଫେରି ଆସିବ, ତ ନୂତନ ପଦାର୍ଥ ଉତ୍ପନ୍ନ ହେବ ନାହିଁ, ହେଲା। କିନ୍ତୁ ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ବୁଝିହେଲା। ଦେଖ ତାପରେ କହିଛି, ଦେଖ ଭୌତିକ ପରିବର୍ତ୍ତନରେ ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ କହିଲେ ଜାଣି, ହେଲା, ମାନେ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ପୁଣି ଫେରି ଆସିପାରିବ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବ ଅବସ୍ଥା ଫେରି ଆସେ, ମୁଁ ଟିକେ ଆଗରୁ ଯୋଉଟା କହିଲି ତୁମକୁ। ତାପରେ କହିଛି, ଦେଖ ରାସାୟନିକ ପରିବର୍ତ୍ତନରେ କ'ଣ ହବ ନା ବାସ୍ତବିକ ରାସାୟନିକ ପରିବର୍ତ୍ତନ ହବ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ, ମାନେ ତା ନିଜର ଅବସ୍ଥାକୁ ଫେରି ଆସିପାରିବ ନାହିଁ, ନୂତନ ପଦାର୍ଥ ଉତ୍ପନ୍ନ କରିବ, ବୁଝିହେଲା। ଦେଖ କହିଛି ଭୌତିକ ପରିବର୍ତ୍ତନ ଦ୍ୱାରା କ'ଣ ହବ, ଭୌତିକ ପରିବର୍ତ୍ତନରେ ପଦାର୍ଥର ଓଜନ ବା ବସ୍ତୁତ ଯୋଉଟା ହେଲା ହ୍ରାସ ବା ବୃଦ୍ଧି ହୁଏ ନାହିଁ, ଯେତିକି ଥିବ ସେତିକି ଆସିଯିବ, କିନ୍ତୁ ଯେତିକି ଓଜନ ଥିବ ସେତିକି ହବ, ତାର ପରିବର୍ତ୍ତନରେ କିଛି ହବନି। ତାର ଯେଉଁ ଅବସ୍ଥାକୁ ମାନେ ଗୋଟେ ଅବସ୍ଥା ରହିଥିବ ଆଉ ଗୋଟେ ଅବସ୍ଥାକୁ ଧର ମନେକର ମୁଁ ଗୋଟେ କହିଦେଲି କ'ଣ, ଆମର ଯେଉଁ ଗୋଟେ ଉଦାହରଣ ଆମେ ନେଲେ କ'ଣ, ଗୋଟେ ଏକ୍ସାମ୍ପଲ ନେଇଥିଲେ, ଧର ଗୋଟେ ସରୁ ତାରକୁ ବଙ୍କା ଇଂରାଜୀ ଆଠ ସଂଖ୍ୟା ତିଆରି କରିବା, ଯେ ଆଠ ଇଂରାଜୀ ଆଠ ସଂଖ୍ୟା କରିଥିବା, ତାପରେ ସେଇଟା ଖୋଲି ଆଠ ସଂଖ୍ୟାରୁ ପୁଣି ଇଂରାଜୀର ଆଠ ସଂଖ୍ୟା ତିଆରି କରିଥିବା, ତାପରେ ପୁଣି ସେ ତାର ସେଟାକୁ ଯଦି ଆମେ ଖୋଲିଦେବା, ଖୋଲିଦେଲେ ପୁଣି ସରୁ ତାର କରିବା, ତ ଯେତିକି ଥିବ ସେ ଇଂରାଜୀ ଆଠ ସଂଖ୍ୟାଟାରେ ଯେତିକି ତାର ଦରକାର ହେଇଥିବ ସେତିକି ତ ସରୁ ତାର ଫେରି ଆସିବନି ନାହିଁ। ତାର ମାନେ କିସ ଭୌତିକ ପରିବର୍ତ୍ତନରେ ପଦାର୍ଥ ସରି ଓଜନ ପଦାର୍ଥର ଓଜନର ବା ବସ୍ତୁତର ହ୍ରାସ ବା ବୃଦ୍ଧି ହୁଏ ନାହିଁ, ବୁଝିହେଲା। ଯେମିତି ଜଳକୁ ଉତ୍ତପ୍ତ କଲେ ବାମ୍ଫ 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 କରିବା, ପୁଣି ବାମ୍ଫଟାକୁ ଥଣ୍ଡା କଲେ ସେଇ ଜଳ ହବ ନା, କିଛି ସରିଯିବ, କିଛି ସରିଯିବ ନା, ଯେତିକି ହବ ସେତିକି ହେଇଯିବ, ତେଣୁ ତାର ବସ୍ତୁତର ହ୍ରାସ ବା ବୃଦ୍ଧି ହୁଏ ନାହିଁ, ଯେତିକି ଥିବ ସେତିକି ହବ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ କ'ଣ ହବ, ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ ତାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ, କି ହବ ନା ଏଥିରେ ଯେଉଁ ପଦାର୍ଥର ପରିବର୍ତ୍ତନ ତାର ଓଜନ ହ୍ରାସ ବୃଦ୍ଧି ହୋଇଥାଏ। ଧର କ୍ଷୀରରୁ ଛେନା ହବା, ଗୋଟେ କିସ ଗୋଟେ କ'ଣ, ଏଟା କ୍ଷୀରରୁ ଛେନା ହବା ମାନେ ଇଏ ହଉଛି କ'ଣ ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବେଳେ କ'ଣ ହବ, ତ କ୍ଷୀରରୁ ଛେନା ହବ, କ୍ଷୀରରୁ ଛେନା ହେଲା ମାନେ ନିହାତି ତାର ଓଜନ ହ୍ରାସ ବା ବୃଦ୍ଧି ହବ ନା ନାହିଁ, ତେଣୁ ଏଟା ହଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ଦେଖ ଆଉ ଗୋଟେ ଅଛି କ'ଣ, ଭୌତିକ ରାସାୟନିକ ପରିବର୍ତ୍ତନରେ, ଭୌତିକ ପରିବର୍ତ୍ତନରେ କ'ଣ ହବ, ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ଉଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ, ସମୟ ସମୟରେ ଆଲୋକ ଅତି
ଆଲୋକ ଅତି ବାଇଗଣି ରଶ୍ମି ଅବଶୋଷିତ ହୁଏ ବା ବାହାରେ, ହେଲା ଏଟା ମନେ ରଖିବ। ତାପରେ କ'ଣ ଅଛି ନା ଏହି ପରିବର୍ତ୍ତନ ବେଳେ କ'ଣଟା କୋଉ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମ ଯଥା ଅବସ୍ଥା ବର୍ଣ୍ଣ ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ହୋଇଥାଏ। ସେଟା ମୁଁ ଟିକେ ଆଗରୁ କହିଲି, ଭୌତିକ ପରିବର୍ତ୍ତନ କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ, ଆଉ ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ କ'ଣ ହବ, ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମ ଯୁକ୍ତ ହୋଇଥାଏ। ବୁଝିହେଲା? ତ ଏଇ ଥିଲା ରାସାୟନିକ ସରି ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ତୁମେ ଏଇଟା ଭଲ ଭାବରେ ମନେ ରଖିଦେବ, ମନେ ରଖିଦେଲା ମାନେ ଏଇଟା ନିହାତି ପରୀକ୍ଷାରେ ବି ପଡ଼େ, ଭୌତିକ ରାସାୟନିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତମେ 5-6ଟା ପଏଣ୍ଟ ଲେଖ, ଆଉ ଯଦି ପାରିବ ଭୌତିକ ପରିବର୍ତ୍ତନର କିଛି ଉଦାହରଣ ଲେଖିଦେବ, ରାସାୟନିକ ପରିବର୍ତ୍ତନ ଯୋଉ ଗୁଡ଼ାକ ମୁଁ ଟିକେ ଆଗରୁ କହିଲି ରାସାୟନିକ ପରିବର୍ତ୍ତନର ଉଦାହରଣ, ସେଟା ବି ଭୌତିକ ପରିବର୍ତ୍ତନରେ ଉଦାହରଣ ଲେଖିଦେବ, ରାସାୟନିକ ପରିବର୍ତ୍ତନ ବି 2ଟା ଉଦାହରଣ ଦେବ, ହେଲେ 6-6 ପଏଣ୍ଟ ହେଇଯିବ। ହେଲା, ଏଇଟା ପରୀକ୍ଷାରେ ପଡ଼ିଲେ ଏତିକି ଲେଖିଦେବ, ପୁରା ଫୁଲ୍ ମାର୍କ ପାଇବ। ହେଲା, ତାପରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ରାସାୟନିକ ପ୍ରତିକ୍ରିୟା। ପିଲାମାନେ ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ, ତାପରେ ବେଲ୍ ଆଇକନଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଥ୍ୟାଙ୍କ ୟୁ।